खसीपुरा ब्लॉक परिसर में भीम भोई भिन्नक्षम सामर्थ्य शिविर अनुष्ठित होइछि। मुख्य अतिथि भाव खसीपुरा विधायक श्रीजुक्त बद्रीनारायण पात्र, खसीपुरा विडीओ श्रीजुक्त मानस रंजन सामल, जिला सामाजिक सुरक्षा अधिकारी विप्लव केशरी सामंतराय, आनंदपुर एसएसओ प्रतिमा दंडपाठ एवं खसीपुरा सामाजिक सुरक्षा अधिकारी शुभकांत जेना उपस्थित थे। 108 जन भिन्नक्षम पंजीकृत होते कार्यक्रम में डॉक्टर नायक, डॉक्टर सुशांत कुमार माझी, डॉक्टर उदय भास्कर पंडा, डॉक्टर अनिता मंजरी जेना, डॉक्टर एमके महांत प्रमुख जोग देते। घसीपुरा भिन्नक्षम सशक्तिकरण विभाग जूनियर क्लर्क सबिता पंडित, देवाशीष साहू समेत ब्लॉक समस्त कर्मचारी एक शिविर में उपस्थित रही सहयोग करते। ମାନେ ଯେଉଁ ହ୍ୟାଣ୍ଡିକ୍ୟାପ୍ରେ ସଫର କରୁଛନ୍ତି ତାଙ୍କ ପ୍ରତି ସରକାରମାନେ ସବୁ ଜାଗାରେ ଏଠି ନୁହେଁ ସବୁ ରାଜ୍ୟରେ ବିଶେଷ କରି ଆମ ଓଡ଼ିଶା ସରକାରମାନେ ସେମାନେ ଯେମିତି ସରଳ ଜୀବନଯାପନ କରିବେ, ତାଙ୍କ ଚଳାଚଳରେ ଯେମିତି ବିଶେଷ ଅସୁବିଧା ହେବନି, ତାଙ୍କର କିଭଳି ଭିନ୍ନକ୍ଷମତା ଅଛି ସେସବୁ ପରୀକ୍ଷା ନିରୀକ୍ଷା କରିବା ସାଙ୍ଗେ ସାଙ୍ଗେ ଆମେ ଅନଲାଇନ୍ ପୋର୍ଟାଲରେ ତାଙ୍କୁ ଡିଜିଟାଇଜ୍ କରୁଛୁ, ଅନଲାଇନ୍ ରେଜିଷ୍ଟ୍ରେସନ ସବୁ କରୁଛନ୍ତି ଏବଂ ତାଙ୍କୁ UDID କାର୍ଡ଼ ମଧ୍ୟ ଦିଆଯିବ, ଯେଉଁ କାର୍ଡ଼ଟା ସର୍ବଭାରତୀୟ ସ୍ତରରେ ମଧ୍ୟ ଅଗ୍ରହଣୀୟ ହେବ। ସେଇଥିପାଇଁ ଆଜି ସବୁଆଡ଼େଟା ବୁଲି ବୁଲିକରି କ୍ୟାମ୍ପ କରାଯାଉଛି। ଆମର ଆଜି ଭୀମ ଭୋଇ ସାମର୍ଥ୍ୟ ଅଭିଯାନ ଦ୍ୱିତୀୟ ପର୍ଯ୍ୟାୟରେ ହେଉଛି। ପ୍ରଥମ ପର୍ଯ୍ୟାୟରେ ଭଣ୍ଡାଟିଆରେ ହୋଇଥିଲା, ତେଣୁ ଏଠାରେ ଆମର ଯେଉଁମାନେ ଭିଜୁଆଲି ଇମ୍ପାୟାର୍ଡ଼ ରହୁଛନ୍ତି, ଅର୍ଥୋପେଡ଼ିକାଲି ହ୍ୟାଣ୍ଡିକ୍ୟାପ୍, ମେଣ୍ଟାଲି ରିଟାୟାର୍ଡ଼, ଏହିସବୁ ଶ୍ରେଣୀୟ ଯେଉଁ PWD ମାନେ ଅଛନ୍ତି ସେମାନେ ଏଠିକି ଆସୁଛନ୍ତି। ତାଙ୍କର ମେଡ଼ିକାଲ ଟିମ୍ ଏଠି ଅଛି, ସେଠାରେ ମେଡ଼ିକାଲରେ ସେମାନେ ମେଡ଼ିକାଲ ଟିମ୍କୁ ଟେଷ୍ଟ କରାଇ ତାଙ୍କର ଡିସାବିଲିଟି ପରସେଣ୍ଟେଜ୍ ପାଇଲେ ତାଙ୍କୁ ଆମେ ସଙ୍ଗେ ସଙ୍ଗେ UDID ଗୋଟେ କାର୍ଡ଼ ଦେଇଦେଉଛୁ, ଯାହାଦ୍ୱାରା ସେମାନେ ପରବର୍ତ୍ତୀ ସମୟରେ ଯାହା ଆମର ପର୍ସନ୍ ୱିଥ୍ ଡିସାବିଲିଟି ମାନଙ୍କ ପାଇଁ ଯାହା ସୁବିଧା ସୁଯୋଗ ଅଛି ସେମାନେ କରିପାରିବେ। ତେଣୁ ଏଇଥିରେ ଆମର ଏବେ ସୁଦ୍ଧା ଯେତିକି ଆମେ ଡାଟା ପାଇଛୁ 120ରୁ ଉର୍ଦ୍ଧ ଆସିସାରିଲେଣି ଏବଂ ଆଶା କରୁଛୁ ଆହୁରି ମଧ୍ୟ ଲୋକ ଆସିକି ଏଠି ଜଏନ୍ କରିବେ। ଖସିପୁର ଆନନ୍ଦପୁରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।